ନିଶ୍ଚିତ ଭାବରେ ଆମେ ଗତ ସରକାରଙ୍କ ସମୟରେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, ଏ ତାଲିକା ଯଥାର୍ଥତା ନଥିଲା। 2011 ସେନ୍ସସ୍ ଅନୁସାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ ଏ ପ୍ରକାର ଯେଉଁ ତାଙ୍କର ଆଭିମୁଖ୍ୟ ଥିଲା, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳର ସରକାର ଏପଟ ସେପଟ କରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଘର ପାଇବାର କଥା ସେମାନଙ୍କୁ ଘର ନଦେଇ ସେମାନେ ଦଳୀୟ ଭିତ୍ତିରେ ଘର ବଣ୍ଟନ କଲେ, ଯାହା ଗରିବ ଲୋକମାନଙ୍କୁ ଯୋଗ୍ୟ ଲୋକଙ୍କୁ କୁଠାରଘାତ କରିଛି। ଏବେ ନୂଆ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ। ଏ ଗାଇଡ଼ଲାଇନ୍ ହେଲା ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ରଖାଯିବ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କଟାଯିବ। ଯୋଗ୍ୟର କ୍ରାଇଟେରିଆ ଅଛି ଯେ ତା ପାଖରେ 10,500 ଟଙ୍କାରୁ ମାସିକ ଆଦାୟ ଅଧିକ ନଥିବ ଏବଂ ଯେଉଁମାନେ ଯୋଗ୍ୟ ହେବା ପାଇଁ ଚାହିଁବେ ଆମେ ଆଧାର କାର୍ଡ଼ ନା ମୋବାଇଲରେ ବି ସେ ନିଜେ ଗୋଟେ ଆମର ଯେଉଁ ଆପ୍ ଗୋଟେ ତିଆରି କରିବୁ ସେ ଆପ୍ରେ ସେମାନେ ସିଧାସଳଖ ଆପ୍ର ସହିତ ସଂଯୋଗ କରିବେ ଏବଂ ଯେଉଁମାନେ ସଂଯୋଗ କରିବେ ସେମାନଙ୍କ ପାଇଁ ବିଭାଗର କର୍ମକର୍ତ୍ତାମାନେ ଟ୍ରେନିଂ ଦେବେ। ଏ ଟ୍ରେନିଂର ବ୍ୟବସ୍ଥା ହେଇଛି ଏବଂ 2 ମାସ ସମୟ ଆମେ ରଖିଛୁ। 2 ମାସ ଭିତରେ ଆମେ ବିଗତ ଦିନରେ ଯାହା ଦେଖିଛୁ, ବିଗତ ଦିନରେ ସେମାନେ ବଞ୍ଚିତ ହେଇଯାଆନ୍ତି, କେହି କୁହନ୍ତିନି ସେ ଗରିବ ଲୋକଙ୍କୁ। ଏଥର ଆମର ଯେଉଁ ଆୱାରନେସ୍ ରହିବ, ଗରିବ ଲୋକଙ୍କୁ କୁହାଯିବ ଏବଂ ଯେଉଁମାନେ ଏ ତାଲିକା ପ୍ରସ୍ତୁତ କରନ୍ତି, ଏ ତାଲିକା ପ୍ରସ୍ତୁତ କଲା ଭିତରେ ଯେତେବେଳେ ପାତର ଅନ୍ତର କରନ୍ତି, ସେଇ ପାତର ଅନ୍ତର ବ୍ୟବସ୍ଥା ଭିତରେ ଗରିବ ଲୋକଟା କଟିଯାଏ। ଯେଉଁମାନେ କହିପାରନ୍ତି ସେଇ ଲୋକର ତାଲିକା ପ୍ରସ୍ତୁତ ହେଇଯାଏ। ଏଥର ସେମିତି ହେବ ନାହିଁ। ଗୋଟେ ଗରିବ ଲୋକ କେମିତି ସେ ତାର ଆୟ ରହିବ, ତାର ଫିଙ୍ଗର ପ୍ରିଣ୍ଟ ରହିବ ଏବଂ ତାର ତାଲିକା ଯେଉଁ ଆମ ଆପ୍ ଆମର ରଖିଛୁ ସେ ଆପ୍ ସହିତ ସଂଯୋଗ କରିକିନା ତାର ତାଲିକା ପ୍ରସ୍ତୁତ ହେବ ଏବଂ ଏ ପ୍ରସ୍ତୁତି ପ୍ରକ୍ରିୟା ସରିଲା ପରେ କିଏ ଅଯୋଗ୍ୟ ଅଛି ତାକୁ ଆମେ ଡିପାର୍ଟମେଣ୍ଟରୁ ଆମର କର୍ମକର୍ତ୍ତା ଲଗେଇ ଯିଏ ଅଯୋଗ୍ୟ ବ୍ୟକ୍ତିକୁ ଆମେ କାଟିଦେବୁ। ଏ ଏ ଏ ସର୍ଭେରେ ଆଉ ଗୋଟେ ପ୍ରକ୍ରିୟା ଆମେ ଯୋଡ଼ିଛୁ। ଗୋଟେ ବାପ ଅଛି, 2 ପୁଅ ଅଛନ୍ତି, ଭାଗ ହେଇଯାଇଛନ୍ତି, ଯୋଗ୍ୟ ଅଛନ୍ତି, ତାକୁ ବି ଆମେ ଘର ଦେବୁ ଏବଂ ସେ ପ୍ରକାର ନୂଆ ବ୍ୟକ୍ତି ବି ସେ ଘର ପାଇବାର ସୁଯୋଗ ନେଇପାରିବ। ଏତା ଏହା ପରେ ବି ଆମେ ଆଉ ଗୋଟେ ବ୍ୟବସ୍ଥା କରିଛୁ। ଗୋଟେ ଗାଁରେ 15-20 ପରିବାର ଯଦି ଭୂମି ବା ଘରଡିହ ନାହିଁ, ଯଦି ଘରଡିହ ନଥିବା ବ୍ୟକ୍ତି ଏମିତି 15 ପରିବାର ବାହାରିଲା, ତାଙ୍କୁ ଆମେ ଗୋଟେ କ୍ଲଷ୍ଟର କରିବୁ। ଯେଉଁ କ୍ଲଷ୍ଟର କି ଗୋଟିଏ ଗାଁ ଭଳିଆ ତିଆରି ହେବ, ସେଇ 15 ପରିବାର ସେଇଠି ରହିବେ, ତାଙ୍କୁ ଘର ଦେବୁ, ରାସ୍ତା ଦେବୁ, ବିଜୁଳି ଦେବୁ ଏବଂ ପାଣିର ବ୍ୟବସ୍ଥା କରିବୁ, ତା ସହିତ ଅନ୍ୟାନ୍ୟ ବି ଉପକରଣ ଆମେ କରିପାରିବୁ। ସମୟ ପଡ଼ିଲେ ସେଠି ବି ଆମେ
যদি জমি থিব তাহলে সেটি বি আমি ফুটবল গ্রাউন্ড করে পারিবু, খেল পড়িয়া করে পারিবু, এ প্রকার বি ব্যবস্থা এথর গাইডলাইন আমি রাখিছু। তো মু আশা প্রকট করিবি যে মানে যোগ্য অছন্তি, যে মানে গরিব অছন্তি, ঘর পাইবার বঞ্চিত অছন্তি, সেমানে এ তালিকা অন্তর্ভুক্ত হবে। এবং এটি আউ গোটে কথা অছি, যে মানে বিকলাঙ্গ অছন্তি এবং যে মানে বিধবা অছন্তি, সেই মানুষ বি এথর ঘর দেবা পাই আমি আমার সিলেকশন প্রক্রিয়ায় রাখিছু। এ দুই তিন দিন ভিতরে এ গাইডলাইন ব্লক পাখক পৌঁছিব, পঞ্চায়েত পাখক পৌঁছিব এবং পঞ্চায়েতের এই দুই মাস ভিতরে ব্যবস্থা করিবে।